ଦେଖନ୍ତୁ କରୋନା କ୍ୟାମ୍ପ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ ବିଜେଡି ସରପଞ୍ଚ ବିଜେଡି ସରପଞ୍ଚ ଦେଖନ୍ତୁ ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ ତାଙ୍କ ହସ ଦେଖନ୍ତୁ ଇଏ ହେଲା ବିଜେଡିର ସରପଞ୍ଚ ଦେଖନ୍ତୁ ଏଇ ଏଇ ଦେଖନ୍ତୁ ଏଇ ପଇସା ଏଇଠି ଦେଖନ୍ତୁ ଦେଖନ୍ତୁ କରୋନା କ୍ୟାମ୍ପ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ ବିଜେଡି ସରପଞ୍ଚ ବିଜେଡି ସରପଞ୍ଚ ଦେଖନ୍ତୁ ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ ତାଙ୍କ ହସ ଦେଖନ୍ତୁ ଇଏ ହେଲା ବିଜେଡିର ସରପଞ୍ଚ ଦେଖନ୍ତୁ ଏଇ ଏଇ ଦେଖନ୍ତୁ ଏଇ ପଇସା ଏଇଠି ଦେଖନ୍ତୁ ଦେଖନ୍ତୁ କରୋନା କ୍ୟାମ୍ପ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ ବିଜେଡି ସରପଞ୍ଚ ବିଜେଡି ସରପଞ୍ଚ ଦେଖନ୍ତୁ ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ ତାଙ୍କ ହସ ଦେଖନ୍ତୁ ଇଏ ହେଲା ବିଜେଡିର ସରପଞ୍ଚ ଦେଖନ୍ତୁ ଏଇ ଏଇ ଦେଖନ୍ତୁ ଏଇ ପଇସା ଏଇଠି ଦେଖନ୍ତୁ ଦେଖନ୍ତୁ କରୋନା କ୍ୟାମ୍ପ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ ବିଜେଡି ସରପଞ୍ଚ ବିଜେଡି ସରପଞ୍ଚ ଦେଖନ୍ତୁ ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ ତାଙ୍କ ହସ ଦେଖନ୍ତୁ ଇଏ ହେଲା ବିଜେଡିର ସରପଞ୍ଚ ଦେଖନ୍ତୁ ଏଇ ଏଇ ଦେଖନ୍ତୁ ଏଇ ପଇସା ଏଇଠି ଦେଖନ୍ତୁ ଦେଖନ୍ତୁ